ଏବେ ଦଲାଲଙ୍କ ଶିକାରରେ ଚାଷୀ ଘର ପରିବାର ଅନେକ ଜାଗାରେ ଚାଷୀମାନଙ୍କୁ ଠକେଇର ଶିକାର କରାଯାଉଥିବା ଚିତ୍ର ସାମ୍ନାକୁ ଆସୁଛି। ଏପରିକି ମଧ୍ୟ ଓଡ଼ିଶାର ଅନେକ ଜାଗାରୁ ଏ ଯେଉଁ କିଷାନମାନଙ୍କ ପାଇଁ ଅନେକ ଯୋଜନା ବାହାରୁଥିବା ନେଇକି ମିଛ ପ୍ରଚାର କରାଯାଉଛି ଏବଂ ଲୋକମାନଙ୍କୁ ଟଙ୍କା ନେଇ ଶୋଷଣ କରାଯାଉଥିବାର ଅଭିଯୋଗ ଆସୁଛି। ଆମେ ସେପରି ଏକ ଚିତ୍ର ପାଇଛୁ ଯାହାକି ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅନ୍ତରରେ ଯେଉଁ ଆୟୁଷ ଗାଁ ରହିଛି, ସେ ଆୟୁଷ ଗାଁରେ ଅନେକ ମହିଳାଙ୍କୁ ଏ ଅଞ୍ଚଳର ଜଣେ ଯୁବତୀ ଜଣେ ଚୂନ ଲଗାଇଛନ୍ତି ଏବଂ ଶହ ଶହ ଟଙ୍କା ଲୁଟି ନେଇଛନ୍ତି। ମୋ ହାତରେ ଥିବା କିଷାନ ସେବା କାର୍ଡ଼ ହିଁ ବୟାନ କରୁଛି କିଭଳି ଲୁଟ୍ର ଶିକାର ହୋଇଛନ୍ତି ଏହି ଆୟୁଷ ଗ୍ରାମର ମହିଳାମାନେ। ଏମାନେ ଯେତେବେଳେ ମହିଳାମାନଙ୍କ ଘରକୁ ଆସିଥାନ୍ତି କିଛି ଯୁବକ ଯୁବତୀମାନେ ଏବଂ ଅତି ପ୍ରଲୋଭନ ଦେଖାଇଥାନ୍ତି। ଏ କିଷାନ ସେବା କାର୍ଡ଼ କଲା ପରେ ଚାଷ କ୍ଷେତ୍ରରେ ଯେହେତୁ ଚାଷୀ ପ୍ରବଳ ଅଞ୍ଚଳ ଏଇଟା, ଏ ଅଞ୍ଚଳ ଲୋକମାନେ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ଯେତିକି ବି ଧାନ ଚାଷ ରୋଜଗାର ହୋଇଥାଏ ବର୍ଷ ତମାମ ପରିବାର ପୋଷିପୋଷ ହୋଇଥାଏ। ଝିଅ ବିବାହଠୁ ଆରମ୍ଭ କରିକି ପୁଅର ବିବାହ, ବ୍ରତଘର ଏହିସବୁ କାର୍ଯ୍ୟ ହୋଇଥାଏ। କାରଣ କାହିଁକିନା ଏ ଅଞ୍ଚଳ ଲୋକମାନେ ବିଶେଷ ଭାବରେ ଚାଷ କ୍ଷେତ୍ର ଉପରେ ନିର୍ଭର କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଏବେ ଦଲାଲମାନେ ବା ଏପରିକି କୁହାଯାଇପାରିବ ଅସାଧୁ କିଛି ବ୍ୟକ୍ତିମାନେ ଏ ମହିଳାମାନଙ୍କୁ କବ୍ଜା କରି ନେଉଛନ୍ତି ଏବଂ ଟଙ୍କା ଶୋଷଣ କରି ଏଭଳି ଭାବରେ କିଷାନ ସେବା କାର୍ଡ଼ ଯୋଗାଇ ଦେଉଛନ୍ତି। ଏ କାର୍ଡ଼ର ଯାହା ସେମାନଙ୍କର ଏଜେଣ୍ଟମାନେ ଯେଉଁମାନେ ରହିଛନ୍ତି ସେ ମହିଳାମାନଙ୍କୁ ବୁଝାଇଛନ୍ତି ଏହା ଏ କାର୍ଡ଼ ନେବା ପରେ ସବସିଡ଼ିରେ ଧାନ ବିହନ ମିଳିବ ଏବଂ ସାର ମିଳିବ, କିଛି ଟଙ୍କା ମିଳିବ, ଏଭଳି କିଛି ପ୍ରଲୋଭନ ଦେଖାଇଛନ୍ତି ଯେଉଁ ପ୍ରଲୋଭନ କି ଏ ମାଆମାନେ ଶିକାର ହୋଇଛନ୍ତି। ଏ ଅଭିଯୋଗ ଆଜି ସାମ୍ନାକୁ ଆସିଲେ ଏଥିପାଇଁ ଯେତେବେଳେ କାର୍ଡ଼ ନେଇକି ଯେତେବେଳେ ସେ ସମବାୟ ସୋସାଇଟି କଥା କହିପାରିବା ଯେତେ ପହଞ୍ଚିଥିଲେ ମାଆମାନେ ସେଠି ମଧ୍ୟ ଜଣାପଡ଼ିଥିଲା ଏ ସମ୍ପୂର୍ଣ୍ଣ ଫେକ୍ କାର୍ଡ଼। ଏହାପରେ ମାଆମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଯେଉଁ ଯୁବତୀ ଜଣକ ଏଭଳି ଦଲାଲ ସାଜି ମାଆମାନଙ୍କୁ ଶିକାର କରିଛନ୍ତି ସେ ଯୁବତୀକୁ ମଧ୍ୟ ମାଆମାନେ ଖୋଜୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହୁଛି ତୁରନ୍ତ ପୋଲିସ ପ୍ରଶାସନ ଏହା ଉପରେ ତଦନ୍ତ କରୁ। ଏ କାର୍ଡ଼ କେତେ ଯୁକ୍ତିଯୁକ୍ତ, ଏ କାର୍ଡ଼ କେତେ ଆବଶ୍ୟକତା ଅଛି ତାହା ଉପରେ ପୋଲିସ ତଦନ୍ତ କରିବା ସହିତ ଯଦି ବି ଫେକ୍ ଜଣାପଡ଼େ ତେବେ ଏମାନଙ୍କ ଟଙ୍କା ଫେରି ପାଇବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଏ ମାଆମାନେ ଦାବି କରୁଛନ୍ତି। ଆମେ ଆଲୋଚନା କରିବା, ଚିତ୍ର ଦେଖାଉଛି ଏ ସଂଖ୍ୟା, ଏ ଗୋଟେ ଗାଁର ଚିତ୍ର ଯେଉଁ ଗାଁରେ କି ଏତେ ସଂଖ୍ୟାରେ ମାଆମାନଙ୍କୁ ଏ ଦଲାଲର ଶିକାର ହେବାକୁ ପଡ଼ିଛି। ଆମେ ଦେଖିଥିଲେ ମଧ୍ୟ ଉପାନ୍ତ ଅଞ୍ଚଳ ଚିତ୍ର ଆସୁଥିଲା, ଉପକୂଳ ଅଞ୍ଚଳ ଚିତ୍ର ଏଭଳି ଆସୁଥିଲା, କୃଷକ କାର୍ଡ଼ ନାଁରେ ମଧ୍ୟ ମାଆମାନଙ୍କୁ ବା ଅନେକ ଲୋକମାନଙ୍କୁ ଶିକାର ହେବାକୁ ପଡ଼ିଥିଲା ଏବଂ ସେମାନେ ଏହି ଶିକାରରେ ମଧ୍ୟ ବଶବର୍ତ୍ତୀ ହୋଇକି ଅନେକ କିଛି ଟଙ୍କା ଦେଇଥିଲେ ଏବଂ ଏ ଦଲାଲର ଶିକାର ହୋଇଥିଲେ। ଆମେ ଆଲୋଚନା କରିବା, ମା ଏ ଯେଉଁ କାର୍ଡ଼ କିଷାନ ସେବା କାର୍ଡ଼ ଆପଣଙ୍କୁ କେବେ ଦେଲେ ଏବଂ କେତେ ଟଙ୍କା ଦେଲେ ଏବଂ ସେ ଦେବା ସମୟରେ ସେମାନେ କ'ଣ କହୁଥାନ୍ତି, ଏ କାର୍ଡ଼ କ'ଣ କାମରେ ଆସିବ? ସେ କହିଲେ ଯେ ଧାନ ଯେତିକି କରୁଛ ତମେ ନେଇକି ମଣ୍ଡିରେ ଦେଲେ ତମର କିଛି ଲାଭ ହେବ। ଆମର ତ ଆମେ ତ ଏତେ କରିନୁ, ଧାନ ମଣ୍ଡିକି କେଉଁଠି ନେଇପାରିବୁ? ଆମେ ତ ଗରିବ ଲୋକ, ଆମେ ଏତେ କେଉଁଠି ଧାନ କରିପାରିବୁ? କ'ଣ କେବଳ ମଣ୍ଡିକି ନେଲା ପରେ କି ସବସିଡ଼ି ମିଳିବ ସେଇ କଥା ନା ଆଉ କିଛି ପ୍ରଲୋଭନ ଦେଖାଇଥିଲେ? ପୁଣି କହିଲେ ଗାଡ଼ି ଆଣିଲେ ତମର କିଛି ଛାଡ଼ ଛୁଡ଼ି ଆସିବ ଆଉ। ତାପରେ ମୁଁ ତ ଏମିତି କହିଲା ଆଉ ଗାଡ଼ି ଘୋଡ଼ା ହଁ ମା ଆଉ କ'ଣ ଯୋଜନା? ସବସିଡ଼ କଥା ମିଳିବ, ଆପଣ ଯେତେବେଳେ ସୋସାଇଟିକୁ ଧାନ ନେଇକି ଯିବେ ସବସିଡ଼ କିଛି ମିଳିବ ଏବଂ ଆପଣ ଗାଡ଼ି କିଣିଲା ସମୟରେ ମଧ୍ୟ କିଛି ଛାଡ଼ ମିଳିବ ବୋଲିକି ସେ ଦଲାଲମାନେ ଆସି କହିଥିଲେ ଏବଂ ତାପରେ ଆଉ ସବୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? ନାଇଁ ସାର ବୁଡ଼ିଆ କଥା କହିଥିଲା, ଜାଣି ଦିଅନ୍ତୁ ତୁମକୁ ସବୁ ମାଗଣା ମିଳିବ ଆଉ ପଇସା ପତ୍ର ବି ମାଗଣା ମିଳିବ ତମର ସବୁ କାର୍ଡ଼। ମା ଆଉ କ'ଣ ପଇସା ପତ୍ର ମିଳିବ, ମଧ୍ୟ ଚାଷ କ୍ଷେତ୍ରରେ ପୁଣି ସହାୟକ ମିଳିବ, ଆଉ କ'ଣ ସବୁ ସହାୟତା ମିଳିବ କହିଥିଲେ? ଝିଅ ବି ବାହାରକୁ ପଇସା କିଛି ମା ଆପଣ ଯେଉଁ କହୁଛନ୍ତି ଝିଅ ବିବାହରକୁ ଟଙ୍କା ମିଳିବ, ଏ କାର୍ଡ଼ କେତେ କାମରେ ଆସୁଛି ବର୍ତ୍ତମାନ ଆପଣ ତେବେ ଜାଣିଲେ କାର୍ଡ଼ ବିଷୟରେ କାର୍ଡ଼ କେତେ ଏଇ ଯେଉଁ କିଷାନ ସେବା କାର୍ଡ଼ କେତେ କାମରେ ଆସୁଛି? କିଛି କାମରେ ଆସୁନି, ସିଏ କହିଲେ ଆହା ପୁଣି ଇଏ ହେବ ତମେ ମଣ୍ଡିକି ଧାନ ନେବ ପଇସା ମିଳିବ ଟ୍ରକ୍ ଲଗେଇବ। ଆମେ କହିଲୁ ଆମେ ତ ମାଣେ ବିଲ ନାହିଁ, ଆମେ ମାଣେ ବିଲ କରିବୁ ମଣ୍ଡିକି ଧାନ ଦେବୁ କେଉଁଠି? ନା ଏଇଟା ରଖ ତମର କାମ ଦେବ ପଇସା ଦିଅ। କେତେ ଟଙ୍କା ଲେଖା ମା ଏ କାର୍ଡ଼ ପିଛା କେତେ ଟଙ୍କା ଲେଖା ନେଇଛନ୍ତି ଆପଣ? 120 ହଁ 150 କହିଲେ ଆମେ 120 ଲେଖି ଦେଲୁ। ଆମେ କହିଲୁ ଦେବୁନି, ଆମର ଆସିଲେ ଆମେ ଦେବୁ। ଏମିତି ମା ଆପଣଙ୍କ ଗାଁରେ ଆମେ ଦେଖୁଛୁ ପାଖାପାଖି 15-20 ଜଣ ମହିଳା ଛିଡ଼ା ହେଇଛନ୍ତି, ଏମିତି କେତେ ଲୋକଙ୍କର ଏମିତି ଶିକାର ହେଇଛନ୍ତି? ହଁ କେତେ ଲୋକଙ୍କର 2000 କି 2500 ହବ, ଘର ପିଛା 4-5-6 କରିଛନ୍ତି। ମା ଆପଣ 200 ଲେଖା ଦେଇକି କାର୍ଡ଼ କଲେ, ଏ କାର୍ଡ଼ କେତେ କାମରେ ଆସିବ ବୋଲି ଭାବୁଛନ୍ତି? କିଛି କେଉଁ କାମରେ ଆସିଲାନି, ଆମେ ଦେଖିଲୁ ଯେ କେଉଁ କାମରେ କିଛି ଆସିଲାନି। କହିଲେ ତମ ଝିଅ ବାହାରକୁ ପଇସା ମିଳିବ କିଛି ନାହିଁ, କି ଧାନ ଫାନ କଲେ ପଇସା ଲୋନ୍ ଲାନ୍ ମିଳିବ ସବୁ ଛାଡ଼ ଛୁଡ଼ି ହବ, ସେଥିରେ ବି କିଛି ନାହିଁ, କେଉଁ କାମରେ କିଛି ଆସିଲାନି। ଆମେ ଧରିକିରି ଖାଲି ବଇଛୁ, ଆମଠୁ ଆସିକିରି କାଲି ଆସିକିରି ଆମ ହାତରେ ଯୁକ୍ତି କରିକିରି କଳିଗଜା ଲଗେଇକି ଯାଇଛି, କହୁଛି ତମକୁ ଥାନାରେ ପୁରେଇବୁ। କ'ଣ ପାଇଁ ମାନେ ଦଲାଲ କାଗିରି ସାଜିବେ, ଟଙ୍କା ଲୁଟିବେ, ଫେକ୍ ଡକ୍ୟୁମେଣ୍ଟ ଦେବେ, ଟଙ୍କା ଲୁଟିବେ, ତାପରେ ଆପଣ ଅଭିଯୋଗ କଲେ ସେ କହିବେ ଆମେ ଥାନାରେ ଭର୍ତ୍ତି କରିବୁ? ହଁ ସେଇ କଥା କହୁଛନ୍ତି, ଆମେ ଥାନାରେ ଭର୍ତ୍ତି କରିବୁ।
ଆଉ କାର୍ଡ଼ ଆମେ ଦେଲୁ, ଆମେ କେଉଁ କାର୍ଡ଼ କାମରେ ଆସୁନି, ଆଉ ଆମକୁ କ'ଣ ଏ କାର୍ଡ଼ ନା କାମରେ ଆସିବ, ସେମିତି ହେଲେ ଆମେ ତୁମକୁ ଥାନାରେ ଭର୍ତ୍ତି କରୁ। ସତରେ କ'ଣ ସେ ଏମିତି ଧମକ ଦେଉଥିଲେ ଆସିକି? ହଁ ଦେଇଥିଲେ। ଦଶ ଟଙ୍କା କମିଲେ ବି ସେ ନେବୁନି, ଆମେ କ'ଣ କେଉଁଠୁ ଦେବୁ? ଏଇଟା ସରପଞ୍ଚ କରିବା କଥା, ଏଇଟା ଆମେ କରିଛୁ, ତମ ଗାଁରେ ସରପଞ୍ଚ ନାହିଁ ବୋଲି ଆମେ କରିଛୁ ଏମିତି। ଆଉ ଆମର ତ ଜମି ନାହିଁ, ଆମେ ଭୂମିହୀନ, ଆମେ ସଂସ୍ଥା କ'ଣ ମିଳିବ? ନିଶ୍ଚିତ ଭାବରେ ଏ ଶୁଣିଥିଲେ, ଏ ହେଉଛି ଆଳିଶ ଗାଁର ମା ମାନଙ୍କର ଅଭିଯୋଗ। ଯେହେତୁ ମାନେ ଚାଷୀ ଘର ପରିବାର, ଏ ପ୍ରଲୋଭନରେ ମଧ୍ୟ ସେମାନେ ମଧ୍ୟ ଶିକାର ହୋଇଛନ୍ତି, ଏବଂ ସେମାନଙ୍କ ଆଶା ଥିଲା ବହୁତ ଦୁଇ କାର୍ଡ଼ କିଷାନ ସେବା କାର୍ଡ଼ କଲା ପରେ ସେମାନେ କିଛି ଉପକୃତ ପାଇବେ, କିଛି ଟଙ୍କା ପଇସା ପାଇବେ, ଏବଂ କିଛି ଯେହେତୁ ଚାଷ କ୍ଷେତ୍ରରେ କିଛି ଉପକୃତ ପାଇବେ, ସେ ଆଶା ବିଶ୍ୱାସ ଭରସାରେ ମଧ୍ୟ ଏମାନେ 150 ଟଙ୍କା ଲେଖା ଦେଇଛନ୍ତି ଏବଂ କିଷାନ ସେବା କାର୍ଡ଼ ବନାଇଛନ୍ତି। କିନ୍ତୁ ଏ କାର୍ଡ଼ର ଯେଉଁ ଚିତ୍ର ଦେଖିବେ, କେଉଁଠି ନା କେଉଁଠି ଏ କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ଗୋଟେ ନକଲି ବୋଲି କୁହାଯାଇପାରିବ। ଏ ତ ତଦନ୍ତ ସାପେକ୍ଷ କେତେ ଏ କାର୍ଡ଼ ଅସଲି, କେତେ କାମରେ ଆସିବ, କେତେ ସରକାରୀ ସ୍ତରରେ ଏହା ସ୍ୱୀକୃତି ପାଇଛି, ଏହା ତ ତଦନ୍ତ ସାପେକ୍ଷ। କିନ୍ତୁ ଆମେ ଏକଥା କହିପାରିବା, କାର୍ଡ଼ ଚିତ୍ର ଦେଖିଲା ପରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଏ କାର୍ଡ଼ ସମ୍ପୂର୍ଣ୍ଣ ନକଲି ବୋଲି କୁହାଯାଇପାରିବ। ଏବଂ ପଛ ପଡ଼ିଥିବା ବାର୍କୋଡ଼୍ଟି ମଧ୍ୟ କୌଣସି ସ୍କାନ୍ କଲା ପରେ କୌଣସି ଲେଖା ଆସୁନାହିଁ କି କୌଣସି ଇନଫର୍ମେସନ୍ ମିଳୁନାହିଁ। ତେବେ ଏଠି ବଡ଼ ପ୍ରଶ୍ନ, ଏ ହାତ ଲେଖା କାର୍ଡ଼ଟି, ପ୍ଲାଷ୍ଟିକ କାର୍ଡ଼ଟି କେତେ ଚାଷୀଙ୍କ କ୍ଷେତ୍ରରେ ଆଗକୁ ବଢ଼ିବ, ଏହା ଉପରେ ଜିଲ୍ଲା କୃଷି ବିଭାଗ ନଜର ରଖିଛି ନା ନାହିଁ? ଜିଲ୍ଲାରେ ଏଭଳି ସକ୍ରିୟ ହୋଇଛନ୍ତି ଦଲାଲମାନେ, ଯଦି କାହିଁକି କୃଷି ବିଭାଗ ନଜର ରଖୁନାହିଁ? ସତ୍ୟବାଦୀ ଅଞ୍ଚଳରେ ଥିବା କୃଷି ବିଭାଗ ଏହା ଉପରେ ନଜର ରଖିଛି ନା ନିଘୋର ନିର୍ଦ୍ଦେଶ ହୋଇଛି, ତାହା ତ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଏଠି ପୋଲିସ ପ୍ରଶାସନ ସବୁ ଜାଣିଲା ପରେ ଚୁପ୍ କାହିଁକି? ଯଦି ପୁରା ଜିଲ୍ଲା ତମାମ ଏଭଳି ଅଭିଯୋଗ ଆସୁଛି, ଯଦି ରାଜ୍ୟ ସାରା ଏଭଳି ଅଭିଯୋଗ ଆସୁଛି, ଚାଷୀମାନଙ୍କୁ ସ୍ୱୀକାର କରାଯାଉଛି, ତେବେ ରାଜ୍ୟର କୃଷି ବିଭାଗ କରୁଛି କ'ଣ? ଏହାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଆୟୁଷ ମାଆମାନଙ୍କର ଅଭିଯୋଗ, ତୁରନ୍ତ ଦଲାଲଙ୍କୁ ଧରାଯାଉ ଏବଂ ଟଙ୍କା ଫେରସ୍ତ କରାଯାଉ, ଏବଂ ଆଇନ ଅନୁସାରେ ଦଲାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାହା ତ ଦେଖିବାକୁ ବାକି ହେଲା କେବେ ଦଲାଲଙ୍କୁ ଧରାଯାଉଛି, ଏ କାର୍ଡ଼ କେତେ ସତନା ମିଛ ପ୍ରମାଣିତ ହେଉଛି, ତାହା ଆଗାମୀ ଦିନ ଜଣାପଡ଼ିବ। ସତ୍ୟବାଦୀରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।